7.62 ବୁଲେଟ୍ ଦରକାର ଅଛି, 7.62 ବୁଲେଟ୍ ଦରକାର ବାବୁ ଅଛି। ଆରେ ବାବୁ 7.62 ବୁଲେଟ୍ ଅଛି।
ଏ ଚାରି ନମ୍ବରଟା କିଏ? ଆରେ ଚାରି ନମ୍ବରଟା କିଏ? ଇଏ ଅଲଗା ଅଲଗା ଖେଳୁଛି। ଆରେ ବାବୁ 7.62 ବୁଲେଟ୍ ଅଛି, ମୋର ଦରକାର ହେଉଛି। ଆରେ ମତେ ଟିକେ ଦିଅରେ 7.62 କ'ଣ ଲୁଟି ପକଉଛୁ ଏମିତି? ହବେ ଛାଡ଼ ଟିକେ ବି ଶଳା, କିଛି ଛାଡ଼ୁନାହାନ୍ତି। ହବେ 7.62 ଟିକେ ଦିଅ ବି। 7.62 କ'ଣ ଲୁଟୁଛ ନା କ'ଣ କରୁଛ ଶଳା? ହଁ 7.62 ଟିକେ ଦିଏ। Yeah, what kind of?
ଆବେ ଦେ ଏବେ 3.7.62 ବୁଲେଟ୍ ଅଛି ଦେ, ଏମିତି କ'ଣ ହେଉଛି ବସି? ଏ କ'ଣ କହୁଛି କିଛି କିଛି ଶୁଭାଉନି। ଏ କ'ଣ କହୁଛୁ ତୁ? ନା କ'ଣ କହୁଛି ଜାଣି। ନା ପାଗଳଟା ନା କ'ଣ? হ্যাঁ মু বা ছ মারছি, এটা কোন দেখছি? এ এমবিবি কেমিলি।